ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ ସର୍ବପ୍ରଥମେ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମର ଆଷ୍ଟ୍ରୋ ସେସନ ଆରମ୍ଭ କରିବା। ଏଇ ଆଷ୍ଟ୍ରୋ ବେସିକ ସେସନ ରେ ଆମେ ଆଜି ଜାଣିବା ଗ୍ରହ ମାନଙ୍କର ଏବଂ ରାଶି ମାନଙ୍କର ଇଷ୍ଟ ଦେବୀଙ୍କ ବିଷୟରେ। ଏବଂ ଏଇ ସମ୍ୟକ ଧାରଣା ମୁଁ କଣ ପାଇଁ ଦଉଛି ନା, ମୁଁ ଯୋଉ ଯୋଉ ଛୋଟ ଛୋଟ ବେସିକ ସେସନ୍ସ ନଉଛି ଆପଣଙ୍କୁ ବହୁତ ଛୋଟ ଜଣା ପଡୁଥାଇ ପାରେ, କିନ୍ତୁ ସେଇ ବେସିକ ସେସନ୍ସ ଗୁଡିକ ଗୋଟେ ଗୋଟେ ପ୍ରକାର ଆଷ୍ଟ୍ରୋ ରିମେଡି ଏବଂ ଜ୍ୟୋତିଷରେ ଏ ରିମେଡି ମଧ୍ୟ। ତେଣୁ ଏଇଟା ଆଗକୁ ଯାଇ ଆପଣଙ୍କୁ ଜଣା ପଡିବ ଏବଂ ଡୁଜ ଆଣ୍ଡ ଡୁ ନଟ୍ସ କଣ କରାଯାଏ ସେଇଟାକୁ ବି ଦେଖିବାକୁ ପଡିବ। ତ ଚାଲନ୍ତୁ ଆରମ୍ଭ କରିବା ସେଇ ସେସନ କ୍ରମରେ। ଗ୍ରହ ମାନଙ୍କର ଇଷ୍ଟ ଦେବୀ ଏବଂ ରାଶ୍ୟାଧିପତି ମାନଙ୍କର ଇଷ୍ଟ ଦେବୀ, ମାନେ ଗ୍ରହ ଦୃଷ୍ଟିରୁ ବି ଚେକ୍ କରିବା ଏବଂ ରାଶି ଦୃଷ୍ଟିରୁ ମଧ୍ୟ ଚେକ୍ କରିବା। ଏବଂ କଣ ଇଷ୍ଟ ଦେବୀଙ୍କୁ ମୁଁ କାହିଁକି କହୁଛି ଏବଂ କଣ ସୁବିଧା ହୁଏ କଣ ଅସୁବିଧା ହୁଏ ସେସବୁ ବି ଚେକ୍ କରିବା। ଚାଲନ୍ତୁ। ଗୋଟେ କଥା ସବୁବେଳେ ମନେ ରଖିବେ, ଏ ସଂସାରରେ ଏଇ ଯୋଉ ଇହ ଲୋକଟା ଜଗଦମ୍ବା ଦୁର୍ଗାଙ୍କର ଅ, କ୍ରୀଡାସ୍ଥଳୀ। ଏଠି ତାଙ୍କ ବିନା ପରମିସନରେ ଏଠି କୌଣସି ଜିନିଷ ହୁଏ ନାହିଁ ପ୍ରାୟତଃ। ଠିକ ଅଛି। ତେଣୁ ସେଇ ଜଗଦମ୍ବା ଏକ ଜଗଦମ୍ବା ସର୍ବପ୍ରଥମ କଥା ହେଲା କି ନାରାୟଣ ଅଛନ୍ତି ମାନେ ନାରାୟଣୀ ଅଛନ୍ତି। ନାରାୟଣ ଫେମିନାଇନ, ଡିଭାଇନ ଫେମିନାଇନ ର ଯିଏ ସର୍ବୋତ୍ତମ ମା ଆଦି ପରାଶକ୍ତି, ତାଙ୍କର ହିଁ ବିଭିନ୍ନ ବିଭିନ୍ନ ଏନର୍ଜିର ଭାଇବ୍ରେସନ ରହୁଛନ୍ତି ଏ ଦେବୀ ମାନେ। ସେଇ ଏକ ହିଁ ସବୁ ଜାଗାରେ ଲୀଳା କରୁଛି, ଏକ ହିଁ ସବୁ କାମ ଚଲଉଛି, କିନ୍ତୁ ସ୍ଥାନ କାଳ ପାତ୍ର ଅନୁସାରେ ସେଇ ପରବ୍ରହ୍ମ ପରମାତ୍ମା ଯୋଉ ରୂପ ନେଇଛି, ସେଇ ଆଦି ମୂଳ ଯୋଉ ରୂପ ନେଇଛି ସ୍ଥାନ କାଳ ପାତ୍ର ଅନୁସାରେ, ସେଥିପାଇଁ ସନାତନ ଧର୍ମରେ ଏତେ ପ୍ରକାର ଦେବାଦେବୀଙ୍କର କଥନ ଅଛି। କୌଣସି ଦେବାଦେବୀ ହେଲେ ଏନର୍ଜି ଭାଇବ୍ରେସନ ର ପ୍ରତୀକ। ତୁମେ ଯଦି ତାଙ୍କର ମନ୍ତ୍ର ଉଚ୍ଚାରଣ କରୁଛ ମାନେ ତୁମେ ସେଇ ଭାଇବ୍ରେସନ କୁ ଆକୁମୁଲେଟ କରିବାକୁ ଚାହୁଁଛ। ସେଇ ଭାଇବ୍ରେସନ ଯେମିତି ରେଡିଓ ଥାଏ, ରେଡିଓକୁ ଆମେ ଯଦି 93.5 କି ଯେକୌଣସି 104 ଚକୋଲେଟ ଏମିତି ଏଫଏମ କୁ ଆମେ ଯଦି ଶୁଣିବାକୁ ଚାହୁଁ, ତ ଆମେ କଣ କରୁନା, ଆମକୁ ରେଡିଓ ଅନୁସାରେ ଟ୍ୟୁନ କରିବାକୁ ପଡେ। ମାନେ ଆମେ ଯଦି ରେଡିଓର ଫ୍ରିକ୍ୱେନ୍ସିକୁ ନେଇକି 104 ରେ ଟ୍ୟୁନ କରେଇବା କିମ୍ବା 98.3 ରେ ଟ୍ୟୁନ କରେଇବା, ତାହେଲେ ଆମେ ସେଇ ଫ୍ରିକ୍ୱେନ୍ସିକୁ ସେଥିରେ ଯୋଉ ବ୍ରଡକାଷ୍ଟ ହଉଛି ସେଇ ବ୍ରଡକାଷ୍ଟିଂ କୁ ଆମେ ଶୁଣିପାରିବା। ଏବଂ ସେ ବ୍ରଡକାଷ୍ଟିଂ କୁ ଶୁଣିବା ପାଇଁ ହେଲେ ଆମ ରେଡିଓକୁ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବାକୁ ହବ ବ୍ରଡକାଷ୍ଟର ଯିଏ ଯୋଉ ବ୍ରଡକାଷ୍ଟର ଅଛି ତା ସହିତ। ତା ମାନେ ଆମେ ଏଇଆ ବୁଝିଲେ ଯେ ଅନେକ ପ୍ରକାର ଫ୍ରିକ୍ୱେନ୍ସି ଏ ବେତାର ଜଗତରେ ଅଛି। ଆମର ବଡି ଶରୀରର ବିଧାନ ଯେତେବେଳେ ସେଇ ଫ୍ରିକ୍ୱେନ୍ସିକୁ ଆବଜର୍ଭ କରିବାର କ୍ଷମତା କୁ ପଳେଇ ଆସେ, ସେତିକି ବେଳେ ଆମର ଈଶ୍ୱର ଦର୍ଶନ ହୁଏ, ବିଭିନ୍ନ ପ୍ରକାର ଶବ୍ଦ ଶୁଣାଯାଏ, ଅନେକ ପ୍ରକାର ଆଧ୍ୟାତ୍ମିକ ଉନ୍ନତିର ଆଧ୍ୟାତ୍ମିକ ଲକ୍ଷଣ ଗୁଡିକ ପରିପ୍ରକାଶିତ ହୁଏ। ଆଉ ଏତିକ ସାଧନା କରୁଛି, ସେଇ ପରବ୍ରହ୍ମ ପରମାତ୍ମାର ଫ୍ରିକ୍ୱେନ୍ସି ସହିତ ନିଜର ବଡିକୁ ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କରି ଏ ସଂସାରରୁ ଚିର କାଳର ଏଇ ଜନ୍ମ ମୃତ୍ୟୁର ବନ୍ଧନରୁ ଚିର କାଳ ପାଇଁ ମୁକ୍ତି ପାଇକି ପରବ୍ରହ୍ମ ପରମ ପିତାଙ୍କର ସେ ଜୀବାତ୍ମା ପରମାତ୍ମା ସହିତ ମିଶି ପାରୁ, ଏଇଥିପାଇଁ ଚାଲିଛି। ତେବେ ସେ ତ ହେଲା ଗୋଟେ ବୁଝେଇବା ପାଇଁ ବୁଝେଇଲି। ଏବେ ଆମେ ପୁରା ଟପିକ ଉପରକୁ ପଳେଇ ଆସିବା। ଆମର ଗ୍ରହ ମାନଙ୍କର ନାଁ ମୁଁ ଲେଖି ଦଉଛି: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁଦେବ ବୃହସ୍ପତି, ଗୁରୁଦେବ ଶୁକ୍ର, ଶନି ମହାରାଜ, ରାହୁ ମହାରାଜ ଆଉ କେତୁ ମହାରାଜ। ଏବେ ଆମେ ଦେଖିବା ଆଙ୍କର ଇଷ୍ଟ ଦେବୀ କିଏ। ରବି ହଉଛନ୍ତି, ରବିଙ୍କର ଇଷ୍ଟ ଦେବୀ ହଉଛନ୍ତି ମାତଙ୍ଗୀ। ଚନ୍ଦ୍ରଙ୍କର ଭୁବନେଶ୍ୱରୀ। ମଙ୍ଗଳଙ୍କର ବଗଳାମୁଖୀ। ବୁଧଙ୍କର ତ୍ରିପୁର ସୁନ୍ଦରୀ। ବୃହସ୍ପତି ଦେବଙ୍କର ତାରା ଦେବୀ,
ଶୁକ୍ରଙ୍କର କମଳା ଦେବୀ, ଶନିଙ୍କର ଦକ୍ଷିଣ କାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ଏବଂ ଏବେ ଆମେ ରାଶି ମାନଙ୍କର ଇଷ୍ଟ ଦେବୀ ଦେଖିବା। ତ ରାଶି ମାନଙ୍କର ଇଷ୍ଟ ଦେବୀ ଦେଖିବା ପୂର୍ବରୁ ରାଶି ମାନଙ୍କର ଆମେ ଦେଖିବା ଯେ ରାଶି ମାନଙ୍କୁ କୋଉ ଦେବତା ରୁଲ କରୁଛନ୍ତି। ଆମେ ଜାଣିଲେ ମେଷ ଏବଂ ବିଛା, ୟାକୁ କାଳପୁରୁଷ କୁଣ୍ଡଳୀରେ ରୁଲ କରନ୍ତି ମଙ୍ଗଳ ଦେବ। ବୃଷ ରାଶି ଏବଂ ତୁଳା ରାଶି ଏକୁ ରୁଲ କରନ୍ତି ଗୁରୁଦେବ ଶୁକ୍ର। ମିଥୁନ ରାଶି ଏବଂ କନ୍ୟା ରାଶି ୟାକୁ ରୁଲ କରନ୍ତି ବୁଦ୍ଧ ଦେବ। କର୍କଟ ରାଶିକୁ ଚନ୍ଦ୍ରଦେବ, ସିଂହ ରାଶିକୁ ରବି ରବି ସୂର୍ଯ୍ୟ ଭଗବାନ, ତାପରେ ଧନୁ ଆଉ ମୀନ ରାଶିକୁ ଆପଣଙ୍କର ଗୁରୁଦେବ ବୃହସ୍ପତି ଏବଂ ମକର ଓ କୁମ୍ଭ ରାଶିକୁ ଶନି ମହାରାଜ। ଆଉ ରାହୁ କେତୁଙ୍କର କୌଣସି ନିଜସ୍ୱ ରାଶି ଦିଆଯାଇ ନାହିଁ। ରାହୁ କେତୁଙ୍କୁ ଗ୍ରହ ଜଗତରେ କୌଣସି ନିଜସ୍ୱ ରାଶି ଦିଆଯାଇ ନାହିଁ। ସେ ଯୋଉ ଭାବରେ ବସନ୍ତି, ଯୋଉ ଲୋକ ସହିତ ବସନ୍ତି ସେଇ ଭାବରେ ଏବଂ ସେଇ ଅନ୍ୟ ଗ୍ରହ ସହର ପରାମର୍ଶ ନେଇକି ତଦନୁପାତିକ ରେଜଲ୍ଟ ଦିଅନ୍ତି। ତ ଆମେ ଏଠି କଣ ଦେଖିବା, ତାହେଲେ ମେଷ ରାଶି ଆଉ ବିଛା ରାଶିର କୁ ଯଦି ଅଧିପତି ହେଲେ ମଙ୍ଗଳ, ତାହେଲେ ମଙ୍ଗଳ ଏଇ ଦିଟା ରାଶିର ଇଷ୍ଟ ଦେବୀ କିଏ ହେଲେ ନା ବଗଳାମୁଖୀ। ବୃଷ ରାଶି ଏବଂ ତୁଳା ରାଶିର ଯଦି ଅଧିପତି ଶୁକ୍ର ହେଲେ, ତାହେଲେ ଶୁକ୍ରଙ୍କର ଇଷ୍ଟ ଦେବୀ କିଏ ନା କମଳା। ମିଥୁନ କନ୍ୟାର ଅଧିପତି ହଉଛନ୍ତି ଯଦି ବୁଧ ଦେବ, ତାହେଲେ ବୁଧଙ୍କର ଇଷ୍ଟ ଦେବୀ କିଏ ନା ତ୍ରିପୁର ସୁନ୍ଦରୀ। କର୍କଟ ରାଶିର ଅଧିପତି କିଏ, କର୍କଟ ରାଶିର ଅଧିପତି ଚନ୍ଦ୍ର। କର୍କଟ ରାଶି ଚନ୍ଦ୍ରଙ୍କର ଇଷ୍ଟ ଦେବୀ କିଏ ନା ଭୁବନେଶ୍ଵରୀ। ସିଂହ ଆଉ ସିଂହ ରାଶିର ଅଧିପତି ହେଲେ ରବି, ରବିଙ୍କର ଇଷ୍ଟ ଦେବୀ ହଉଛନ୍ତି ମାତଙ୍ଗୀ। ଧନୁ ଆଉ ମୀନରେ, ଧନୁ ରାଶି ଏବଂ ମୀନ ରାଶିର ବୃହସ୍ପତି, ବୃହସ୍ପତିଙ୍କର ଅ ଧନୁ ଆଉ ମୀନ ରାଶିର ଅଧିପତି ହେଲେ ବୃହସ୍ପତି ଦେବ। ଏ ବୃହସ୍ପତି ଦେବଙ୍କର ଇଷ୍ଟ ଦେବୀ ହଉଛନ୍ତି ମା ତାରା। ମକର ମକର କୁମ୍ଭ ର ଇଷ୍ଟ ଦେବୀ ହଉଛନ୍ତି ଶନିଶ୍ଚର ମହାରାଜ। ଶନିଶ୍ଚର ମହାରାଜଙ୍କର ଅଧିପତି ହଉଛନ୍ତି ଦକ୍ଷିଣ କାଳୀ। ହେଲେ ୟା ବାଦେ ମୁଁ ଗୋଟେ ରିପ୍ରେଜେଣ୍ଟେସନ ତମକୁ ଭଲସେ ବୁଝେଇବାକୁ ଚାହେଁ। ଏଇଟା ଟିକେ ତମ ମାନେ ଡିପ୍ ଜିନିଷ, କିନ୍ତୁ ଏଇଟା ମୁଁ ଠିକ କହିବି। ଏଇଟା ଆପଣ କୋଉ ବହିରେ ପ୍ରାୟ ପାଇବେନି। ଯଦି ଗୋଟେ ଡିପର ଆଚାର୍ଯ୍ୟ ମାନେ ଯାହା ଯୋଉ ଇଣ୍ଟରପ୍ରିଟେସନ ଲେଖିଛନ୍ତି, ସେଇ ଡିପର ଆଚାର୍ଯ୍ୟ ମାନଙ୍କର ଇଣ୍ଟରପ୍ରିଟେସନ ହିସାବରେ ମୁଁ କହିବି। ମୁଁ ଏଠି ଦିଟା ରାଶି ଲେଖିବି, ଗୋଟେ ହେଲା ବିଛା ଆଉ ଗୋଟେ ହେଲା କୁମ୍ଭ। କାଳପୁରୁଷ କୁଣ୍ଡଳୀରେ ବିଛା ରାଶିର ଅଧିପତି କେବଳ ମଙ୍ଗଳ ଦେବ ନୁହନ୍ତି, କେବଳ ମଙ୍ଗଳ ଦେବ ନୁହନ୍ତି, ତା ସହିତ କେତୁ ଦେବ ମଧ୍ୟ। ଏବଂ କାଳପୁରୁଷ କୁଣ୍ଡଳୀରେ କୁମ୍ଭ ରାଶିର ଅଧିପତି କେବଳ ଶନିଶ୍ଚର ମହାରାଜ ନୁହନ୍ତି, ଶନିଶ୍ଚର ସହିତ ରାହୁ ମଧ୍ୟ। ତେଣୁ ବିଛା ରାଶିକୁ କେତୁ ଦେବଙ୍କର, ବିଛା ରାଶିକୁ ଦିଟା ରୁଲର ଆସିଗଲେ, ଦି ଜଣ ତାକୁ ରୁଲ କଲେ। କେତୁ ମହାରାଜଙ୍କର ସ୍ୱରାଶି ବିଛା କୁହାଯାଏ ଏବଂ ରାହୁ ମହାରାଜଙ୍କ ସ୍ୱରାଶି କୁମ୍ଭ କୁହାଯାଏ। ତେଣୁ ବିଛା ରାଶିର ଦିଟା ଇଷ୍ଟ ଦେବୀ ହେବେ। ଏଇଟା ଆପଣ ଯେତେବେଳେ ଡିପ୍ ପଢିବେ ଜାଣିବେ। ଏକ ହେବେ ବଗଳାମୁଖୀ ଏବଂ ଦ୍ଵିତୀୟ କିଏ ହେବେ
ନା ଧୂମାବତୀ। ଦୟାକରି ମ୍ୟୁଟ କରନ୍ତୁ ଆଜ୍ଞା, ଯାହାର ଅନମ୍ୟୁଟ ହେଲା ଦୟାକରି ମ୍ୟୁଟ କରନ୍ତୁ। କୁମ୍ଭ ରାଶିର ଦିଟା ଅଧିପତି ହେଲେ, ଗୋଟେ ହେଲେ ଶନିଶ୍ଚର ମହାରାଜ, ଗୋଟେ ରାହୁଦେବ। ତା ଶନିଶ୍ଚର ମହାରାଜଙ୍କର ଇଷ୍ଟ ଦେବୀ କିଏ ହେଲେ ନା ଦକ୍ଷିଣ କାଳୀ, ଏବଂ ରାହୁ ମହାରାଜଙ୍କର ଇଷ୍ଟ ଦେବୀ କିଏ ହେଲେ ଛିନ୍ନମସ୍ତା। ତ ମୋର କହିବାର ତାତ୍ପର୍ଯ୍ୟ ହେଲା ଆପଣ ମାନେ ବୁଝିପାରିଲେ, ବହୁତ ଜାଗାରେ ଦେଖାଯାଏ ଯୋଉମାନେ ସବୁ ପ୍ରିମିୟମ ଆଷ୍ଟ୍ରୋଲୋଜର୍ସ ଥାନ୍ତି ବା ବହୁତ ଭଲ ଭଲ ଆଷ୍ଟ୍ରୋଲୋଜର୍ସ ଥାନ୍ତି, ସେମାନେ କହନ୍ତି ୟାଙ୍କର ପୂଜା କର, ୟାଙ୍କର ମନ୍ତ୍ର ସବୁ ଜାପ କର। କିନ୍ତୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣେଇ ଦିଆଯାଉଛି ଏଇଆ, ଯିଏ ଏମାନେ ହଉଛନ୍ତି ମା ଆଦି ପରାଶକ୍ତିଙ୍କର 10 ମହାବିଦ୍ୟାରୁ ଗୋଟେ ଗୋଟେ ମହାବିଦ୍ୟା। ଏବଂ କୌଣସି ମହାବିଦ୍ୟା ଜନିତ କୌଣସି ବି ପୂଜା ଯଦି କୌଣସି ଲୋକ କରୁଛି, ତାହେଲେ ସେ ଗୁରୁ ଦ୍ୱାରା ଅଭିମନ୍ତ୍ରିତ ହେଇ ତଦନୁପାତିକ ସେ ଗୁରୁ ପରମ୍ପରାରେ ଥିଲେ ହିଁ ଏମାନଙ୍କର ପୂଜା କରାଯାଇ ପାରିବ। କି ଏମାନଙ୍କର ଯୋଉଠି ଯୋଉଠି ଅଲ ଓଭର ଇଣ୍ଡିଆରେ ମନ୍ଦିର ଅଛି, ସେମାନଙ୍କର ମନ୍ଦିରରେ ଯାଇକି ସେ ଶାନ୍ତିକରଣ କରାଯାଇ ପାରିବ। ଅନ୍ୟଥା ତୁମେ ଯଦି ମନମୁଖୀ ମହାବିଦ୍ୟା ମାନଙ୍କର ମନ୍ତ୍ର ନେଟ ରୁ ଦେଖି ଜପ ଆରମ୍ଭ କରିଦେଲ ନିଜର ଗ୍ରହ ଶାନ୍ତିକରଣ ଉଦ୍ଦେଶ୍ୟରେ, ଏବଂ ତଦନୁପାତିକ ତମେ ଆଚାର ଆଚରଣ କିମ୍ବା ଗୁରୁ ପରମ୍ପରାରୁ ତମେ ତାଙ୍କର ମନ୍ତ୍ର ଗ୍ରହଣ ନ କରିକି ମନ ଇଚ୍ଛା ନେଟ ରୁ ଦେଖିକି କରିଦେଲ, ଇଏ ତମକୁ ବ୍ୟାଡ ରେଜଲ୍ଟ ଏବଂ ବ୍ୟାଡ ଇମ୍ପାକ୍ଟ ଦବ। ତମର ଯୋଉ ପ୍ରୋବ୍ଲେମ ଅଛି ଆହୁରି ସିଏ ଦ୍ୱିଗୁଣିତ ତ୍ରିଗୁଣିତ ହବ ପଛେ, କିନ୍ତୁ ଭଲ ହେବ ନାହିଁ। ଆପଣ ମାନେ କଣ କରିବେ ନା, ଏମାନଙ୍କର ଯୋଉଠି ଯୋଉଠି ସବୁ ମନ୍ଦିର ଅଛି ସେଇ ସବୁ ଜାଗାକୁ ଯାଇକି ଆପଣ ମାନେ ମାନେ ଯଦି ଏମାନଙ୍କର ପୂଜା ଅର୍ଚ୍ଚନା କରିକି ଗ୍ରହ ମାନଙ୍କୁ ଶାନ୍ତି କରିବାକୁ ଚାହୁଁଛନ୍ତି କରିପାରିବେ। ମନମୁଖୀ ନେଟ ରୁ ଦେଖି ଏମାନଙ୍କର ମନ୍ତ୍ର ଜପିବେ, କିମ୍ବା କୌଣସି ଲୋକ ଯଦି ଆପଣଙ୍କୁ ସଜେଷ୍ଟ କଲା କି ଏମାନଙ୍କର ମନ୍ତ୍ର ଜପିଲେ ଏମାନେ ଯେହେତୁ ୟାଙ୍କର ଇଷ୍ଟ ଦେବୀ, ଏମାନେ ଗ୍ରହ ମାନେ ଏଇ ମହାବିଦ୍ୟା ମାନଙ୍କଠୁ ଗ୍ରହ ମାନେ ନିଜର ଶକ୍ତି ଆହରଣ କରୁଛନ୍ତି। ଆହରଣ କରିକି ସେମାନେ ସବୁ କାମ କରୁଛନ୍ତି, କାରଣ ଶିବ ବିନା ଶକ୍ତିରେ ଶବ। ସଂସାରର ପ୍ରତ୍ୟେକ ଜିନିଷ ବିନା ଶକ୍ତିରେ ପରିଚାଳିତ ହେଇପାରିବ ନାହିଁ। ଏବଂ ଯେହେତୁ ଆପଣ ସେ ଗ୍ରହ ମାନଙ୍କର ଇଷ୍ଟ ଦେବୀଙ୍କର ପୂଜା କରିବେ, ଏ ଗ୍ରହ ମାନେ ନିଶ୍ଚିତ ଭାବରେ ଶାନ୍ତି ହେବେ। କିନ୍ତୁ କେତେବେଳେ ହେବେ ନା, ଯଦି ବିଧି ବିଧାନରେ ହବ। ନାଇଁ କି ମନ ଇଚ୍ଛା କିଏ ଯାଇ କହିଦେଲା, କିଏ ନେଟ ରୁ ଦେଖି ଜପିଦେଲା। ସେ ସବୁ ମୋହମାୟା, ସେ ସବୁ ଭ୍ରାନ୍ତି ଭିତରେ ରହିବେ ନାହିଁ। କାରଣ ଏମାନେ ହଉଛନ୍ତି 10 ମହାବିଦ୍ୟା। ଏବଂ 10 ମହାବିଦ୍ୟା ବିଷୟରେ ବିନା ଗୁରୁ ପରମ୍ପରାରେ ଯଦି ଦୀକ୍ଷିତ ହେଇଥିବେ କି କୌଣସି ନେଟ ରୁ ଦେଖି କରିବେ, ଆପଣଙ୍କର ଖରାପ କରିବ ବରଂ ଭଲ କରିବ ନାହିଁ। ଲୋକମାନେ କଣ କରୁଛନ୍ତି ନା, ବିଛା ରାଶି ମେଷ ରାଶି ବାଲା ନେଟ ରୁ ବଗଳାମୁଖୀ ମାଙ୍କର ମନ୍ତ୍ର ଦେଖିଦେଲେ, ଜପ କରିବା ଷ୍ଟାର୍ଟ କରିଦେଲେ। ଏଗୁଡାକ ହଉଛି ପ୍ଲେଇଂ ୱିଥ ଫାୟାର। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଅନ୍ୟ ସବୁ ଜିନିଷ ଅପେକ୍ଷା ଶାନ୍ତିକରଣ ପ୍ରୋସେସରେ ଆପଣ ମାନେ ତାର ରେଜଲ୍ଟ ପାଇପାରିବେ। କିନ୍ତୁ ପ୍ରୋଭାଇଡେଡ ସେ ଜାଗାଟା ସେ ତାଙ୍କର ମନ୍ଦିର ହେଇଥିବ, ଯୋଉଠି ଉପାସନା କରାଯାଏ ସେଠି ହେଇପାରିବ। ଠିକ ଅଛି ନା? ଯୋଉ ଧର ଆସାମ ହେଲା, ଯୋଉ ହିମାଚଳ ପ୍ରଦେଶ ହେଲା, ଉଜ୍ଜୈନ ହେଲା, ଏଇ ସବୁ ଜାଗାରେ ଯାଇକି ଯୋଉଠି ତାଙ୍କର ପୁରା ପୁରା ଅଧିଷ୍ଠାତ୍ରା ମନ୍ଦିର ଅଛି, ଠିକ ଅଛି ନା, ସେଇଠି ଯାଇ ଆପଣ କରିପାରିବେ। କିମ୍ବା ଯେ ଲୋକ ଗୁରୁ ପରମ୍ପରାରେ ମାତଙ୍ଗୀ ମହାବିଦ୍ୟା ଗ୍ରହଣ କରିଥିବ, ସେ ଲୋକ ପାଖରେ କରିପାରିବେ। ମନ ଇଚ୍ଛା ନେଟରୁ ଦେଖି ଜପି ଯିବେ ନାହିଁ। କୌଣସି ବି ମନ୍ତ୍ର ମନ ଇଚ୍ଛା ନେଟରୁ ଦେଖି ଜପିବା କଥା ନୁହଁ। ଏଇଟା ସ୍ତୁତି ନୁହଁ, ମନ୍ତ୍ର ମାନେ ଦେବତାଙ୍କର ସୂକ୍ଷ୍ମ ରୂପ। ମନ୍ତ୍ର ମାନେ ହଉଛି ଦେବତାଙ୍କର ସୂକ୍ଷ୍ମ ରୂପ। ଗୋଟେ ଫର୍ମ ଅଫ ଏନର୍ଜିକୁ ତୁମ ମାନେ କଣ କରୁଛ ନା ଆକ୍ସେସ କରୁଛ। ତମେ କଣ କଲ, ନେଟ ରୁ ଦେଖିଦେଲ, ଗୁରୁ ପରମ୍ପରାରେ ତମେ ଗଲ ନାହିଁ, କିମ୍ବା ସେ ଦେବୀକୁ ଗଲ ନାହିଁ। କୌଣସି ଦେବାଦେବୀଙ୍କର ମନ୍ତ୍ର ଯାଇକି ଏମିତି ପ୍ରଣାମ କଲେ ବି ତମକୁ ଆଶୀର୍ବାଦ ମିଳିବ। କିନ୍ତୁ ମନ ଇଚ୍ଛା ଏମାନଙ୍କର ମନ୍ତ୍ର ଦେଖିକି ଜପିବା ନେଟରୁ, ଏଇଟା ମୋ ମତ ହିସାବରେ ଏବଂ ଶାସ୍ତ୍ର ହିସାବରେ, ତନ୍ତ୍ର ଶାସ୍ତ୍ର ହିସାବରେ ମଧ୍ୟ ଉଚିତ ନୁହେଁ। ତେବେ ଆଜିର ସେସନରେ ଆମେ କଣ ଜାଣିଲେ ନା, ମୁଁ ପ୍ରଥମେ କହିଲି ଗ୍ରହ ମାନଙ୍କର ଇଷ୍ଟ ଦେବୀ ଏବଂ ରାଶି ମାନଙ୍କର ଇଷ୍ଟ ଦେବୀ କିଏ କିଏ ଥିଲେ, ଏବଂ ଗ୍ରହ ଶାନ୍ତିକରଣରେ ଆଙ୍କର ପୂଜା ଅର୍ଚ୍ଚନା କରିବା ବା ଶାନ୍ତିକରଣ କରିବା ପ୍ରତ୍ୟେକ ଜାଗାକୁ କୋଉ କୋଉ ଜାଗାରେ କରିପାରିବା ନା, ଭାରତ ବର୍ଷରେ ଯୋଉ ଯୋଉ ଜାଗାରେ ଆଙ୍କର ଅଧିଷ୍ଠାତ୍ରା ମନ୍ଦିର ଅଛି, ତନ୍ତ୍ରର ପୀଠ ଅଛି, ସେଠି ଯାଇକି ଆପଣ ଗ୍ରହ ଶାନ୍ତିକରଣ ପାଇଁ ପୂଜା କରିପାରିବେ। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଯଦି କୌଣସି ଲୋକ ଗୁରୁ ପରମ୍ପରାରେ, ଧର ଇଏ କେବଳ କହିବ ସେ ମାତଙ୍ଗୀଙ୍କର ଗୁରୁ ମାନେ ମନ୍ତ୍ର ନେଇଥିବ, ସେ କହିବ ମୁଁ ବଗଳାମୁଖ ପୂଜା କରି, ସିଏ ବି ସେମିତି କରିପାରିବନି। କାରଣ ଏଟା 10 ମହାବିଦ୍ୟାର ଇଣ୍ଟ୍ରିସିକ ପାର୍ଟ। ଯେହେତୁ ଏଟା 10 ମହାବିଦ୍ୟାର ପାର୍ଟ, ଯିଏ ହେଇଥିବ
ଯିଏ ଗୁରୁ ପରମ୍ପରା ହିସାବରେ ଗ୍ରହଣ କରିଥିବ ସେଇ ହିଁ ଆପଣଙ୍କର ଗ୍ରହ ଶାନ୍ତିକରଣର ପୂଜା କରିପାରିବ, ଅନ୍ୟମାନେ କେହି କରିପାରିବେ ନାହିଁ। ଠିକ ଅଛି। ନେଟ ରୁ ଦେଖିକି ମନ୍ତ୍ର ଜପିବେ ନାହିଁ, ଇଏ କାମ କରିବେନି, ବରଂ ଆପଣଙ୍କର ଲସ୍ କରେ, କାରଣ ଆପଣ ବିଧିବିଧାନ ଜାଣିନାହାନ୍ତି। କୌଣସି ବି ମନ୍ତ୍ର, ବୀଜ ମନ୍ତ୍ର, ସେଟା ହଉଛି ସେ ଦେବତାର ସୂକ୍ଷ୍ମ ପାର୍ଟ। ସେଇ ଦେବତାର, ଦେଖ, ଶବ୍ଦ ବ୍ରହ୍ମ, ଏଇଟାରେ କୌଣସି କାହାର ଇଏ ନାହିଁ, କାରଣ ଏ ଶବ୍ଦରୁ, ଏ ସାଉଣ୍ଡରୁ, ଏ ଭାଇବ୍ରେସନରୁ ସବୁ କିଛି ଆରମ୍ଭ, ଭାଇବ୍ରେସନରୁ ହିଁ ଏ ଜଗତର ସୃଷ୍ଟି। ତ ମଣିଷ ଯେତେବେଳେ ମନ୍ତ୍ର ବା ବୀଜ ମନ୍ତ୍ର ଉଚ୍ଚାରଣ କରେ, ସେ ଭାଇବ୍ରେସନ କୁ ସିଏ ଆକ୍ୱାର କରିବାକୁ ଚେଷ୍ଟା କରେ ଇହ ଜଗତରୁ, ଇଥର ଜଗତରୁ, ଏବଂ ସେଇ ସୂକ୍ଷ୍ମ, ସେଇ ଦେବତାଙ୍କର ସେ ସୂକ୍ଷ୍ମ ଅଂଶକୁ ସେ ନିଜର ଏନର୍ଜି ଭିତରେ, ନିଜର କନସିୟସନେସ ଭିତରେ, ନିଜର ପେରିଫେରିରେ ସେ ଗୋଟେ ବଳୟ ତିଆରି କରେ ଇଏ ପାଇଁ। ହେଲେ ସେଟା ବିଧି ମୁତାବକ ହେବା ଦରକାର ନା ଭାଇ, ବିନା ବିଧିରେ ତ ହବନି। ତେଣୁ ବିଧି ହିସାବରେ ନ କଲେ, ମନ ଇଚ୍ଛା କଲେ, ସେ ସବୁ ଠିକ ଜିନିଷ ନୁହଁ। କାରଣ ବିଧି ହଉଛି ନିୟମ ଭାଇ, ସେଟ୍ ଅଫ୍ ରୁଲ୍ସ। ଆମେ ଯେମିତି ଇହ ଜଗତରେ କୌଣସି କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ନିୟମ ସରକାରଙ୍କ ଦ୍ଵାରା ପ୍ରଦର୍ଶିତ ହେଇଛି, ସେମିତି ଈଶ୍ୱରୀୟ ନିୟମ, ବୈଧାନିକ ନିୟମ, ଯୋଉଗୁଡାକ ବିଧି, ଯୋଉଗୁଡାକ ୟୁନିଭର୍ସାଲ ଲ, ସେ ବି ସେମିତି ଅଛି। ତେଣୁ ମନ ଇଚ୍ଛା କରିବେନି। ଏଇ ସେସନରେ ଆମେ ଗ୍ରହ ମାନଙ୍କର ଦେବୀ ଓ ରାଶି ମାନଙ୍କର ଦେବୀଙ୍କ ବିଷୟରେ ଗୋଟେ ଡିପ୍ ରିସର୍ଚ୍ଚ ଟପିକ ଆପଣ ମାନଙ୍କୁ ମୁଁ ଜଣେଇଲି। ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।